ବନ୍ୟା ସ୍ଥିତିରେ ଆସୁଛି ସୁଧାର। ପୋଲ ରାସ୍ତା ଉପରେ କମୁଛି ପାଣି, ସ୍ୱାଭାବିକ ହେଉଛି ଜନଜୀବନ। ଲଗାଣ ବର୍ଷାରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ମାଲକାନଗିରିର କାଲିମେଳା ଓ ମୋଟୁରେ ପାଣି କମିଛି। ବନ୍ୟାଜଳ ପ୍ରବାହ ଯୋଗୁଁ ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ଏବେ ଯାତାୟତ ସ୍ୱାଭାବିକ ହୋଇଛି। ସେହିପରି ଜଳକା, ବୈତରଣୀ, ହାତୀ ନଦୀରେ ମଧ୍ୟ ଜଳସ୍ତର ହ୍ରାସ ପାଇଛି। ତେବେ ଏପଟେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିବା ବେଳେ ଆଗକୁ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ତାରିଖରେ ଲଘୁଚାପ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯାହାର ପ୍ରଭାବରେ ରାଜ୍ୟରେ ଅଧିକାଂଶ ସ୍ଥାନରେ 3 ଦିନ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ନଦୀ କୂଳିଆବାସୀଙ୍କୁ ପୁଣି ଥରେ ଚିନ୍ତାରେ ପକାଇଦେଇଛି। पिछले 24 घंटा में इंटीरियर उड़ीसा का डिस्ट्रिक्ट में हल्का से मध्यम मेनी प्लेसेस में मीन्स कोई स्थानों पर बारिश हुआ है और कोस्टल उड़ीसा में एक दो जगह करके हल्का से मध्यम बारिश हुआ है। हाईएस्ट रेनफॉल रिसीव हुआ केन्द्र डिस्ट्रिक्ट का तिलकाई में 119.2 मिलीमीटर, उसके बाद पल्लाहरा धेनकलन डिस्ट्रिक्ट में है 53.0 मिलीमीटर। एक ही जगह में हेवी रेनफॉल हुआ तिलकाई केन्द्र डिस्ट्रिक्ट में 119.4। ଆସନ୍ତା 24, 25 ଓ 26 ତାରିଖ ବର୍ଷିବ। ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର। ଆସନ୍ତାକାଲି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ମୟୂରଭଞ୍ଜ, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ, କେନ୍ଦୁଝରରେ ବର୍ଷା ହେବ। 24 ବର୍ଷାର ପରିମାଣ ବଢ଼ିବା ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଆର୍ କାଲ 23 ତାରିଖ କାଲ ଭି କାଲ କୋଇ ସ୍ଥାନ ପର ହାଲକା ସେ ମଧ୍ୟମ ବାରିଶ ହି ରହେଗା ଓଡ଼ିଶା କା ସଭି ଜିଲ୍ଲା ମେ। ଆର୍ ଏକ ଦୋ ଜାଗା ମେ ହେଭି ରେନଫଲ ହୋ ସକ୍ତା ହେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ମୟୂରଭଞ୍ଜ, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ, କେଉଁଝର ଡିଷ୍ଟ୍ରିକ୍ଟ ମେ। ଫିର 24 ସେ ରେନଫଲ ଆକ୍ଟିଭିଟି ଗ୍ରାଜୁଆଲି ଇନକ୍ରିଜ କରେଗା। 24, 25, 26 ଏ 3 ଦିନ ମେ ज्यादा रेनफॉल एक्टिविटी हमारा ओडिशा में रहेगा। गत 24 घंटा आभ्यंतरीण ओडिशा अधिकांश स्थान में मध्यम हालुका वर्षा होई। केन्दुझर जिला तेलकोई में सर्वाधिक वर्षा 119.4 मिलीमीटर रेकर्ड करा जाई छी। आगुकु आउ एक लघुचाप वर्षार संभावना थिबारु नदी पुणी फुलिबा सह विपद आशंका देखा देछि। ब्यूरो रिपोर्ट, अर्गस न्यूज़।